ଦେଖନ୍ତୁ ଆମେ ଆଜି ସୁରଙ୍ଗୀ ପଞ୍ଚାୟତର କନ୍ଦ୍ରିଡ଼ା ଗାଁ, ଯୋଉଟାକି ବିଜୁ ଜନତା ଦଳ ତାର ଗଡ଼ ବୋଲି କହୁଥିଲା, ଏଇଠି ଗାଁରେ ତାଙ୍କର ସଭାପତି ରହୁଛନ୍ତି। ସେହି ଗାଁକୁ ଆଜି ପ୍ରାୟ 19 ପରିବାର ସ୍ୱତଃପ୍ରବୃତ ଭାବେ ଆମ ଦଳରେ ସାମିଲ ହେବା ପାଇଁ ବୋଲି ଯେତେବେଳେ ଇଚ୍ଛା ପ୍ରକାଶ କରିକି ଆମକୁ ଏଇ ଗାଁକୁ ଡାକିଲେ, ଆମେ ସେମାନଙ୍କର ଅନୁରୋଧ ରକ୍ଷା କରିକି ଆଜି ଆମେ ସେହି ଗାଁରେ ପହଞ୍ଚିଛୁ। ଆଉ ସେମାନେ ସ୍ୱତଃପ୍ରବୃତ ଭାବେ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ମାନେ ଆକୃଷ୍ଟ ହୋଇ ସେମାନେ ଆଜି ସ୍ୱତଃପ୍ରବୃତ ଭାବେ ଆମକୁ ଆମ ସହିତ 19 ପରିବାର ସାମିଲ ହୋଇଛନ୍ତି। ଆପଣମାନେ ମଧ୍ୟ ଆମ ସାଥିରେ ଥିଲେ, ଆପଣମାନେ ଜାଣିଥିବେ ମଧ୍ୟ ସେମାନେ ଜଣ ଜଣ କରି 19 ପରିବାର, ଗୋଟେ ଆମର ଦଳିତ ପରିବାର ଏବଂ 18 ମାନେ ଅନ୍ୟ ପରିବାର ଗାଁର ସମସ୍ତେ ଆମ ସହିତ ସାମିଲ ହୋଇଛନ୍ତି। ମୁଁ କହିବାର କଥା ହେଲା, ଆମେ କୌଣସି ଆକ୍ରୋଶମୂଳକ ରାଜନୀତି କରୁନାହୁଁ। ଗତକାଲିଠାରୁ ବିଭିନ୍ନ ପ୍ରକାର ଭୟ ଦେଖାଇକି ଆମ ଲୋକମାନଙ୍କୁ କିପରି ସେମାନେ ମାନେ ଏହି କାର୍ଯ୍ୟକ୍ରମ କେମିତି ଭଣ୍ଡୁର ହେବ, ଗତକାଲିଠାରୁ ବିଭିନ୍ନ ପ୍ରକାର କଳ ବଳ କୌଶଳ ଲାଗି ଚେଷ୍ଟା କଲେ, କିନ୍ତୁ ଯେତେବେଳେ ଲୋକ ମନ ବଳେଇ ସାରିଛନ୍ତି, ଲୋକଙ୍କର ମନକୁ କିଏ ରଖିପାରିବ? ତେଣୁ ଆଜି ଆମର ଏହି ପ୍ରୋଗ୍ରାମ ସକ୍ସେସ୍ ହୋଇଛି। ଦୀର୍ଘ 20-22 ବର୍ଷ ପରେ ଯେଉଁଟା ନିଜକୁ ଗଡ଼ ବୋଲି କହୁଥିଲା ବିଜେଡ଼ି, ତାର ଗଡ଼ ବୋଲି କହୁଥିଲା, ସେ ଗଡ଼ ଭିତରେ ଆଜି ବିଜେଡ଼ି, ଯେଉଁ ବିଜେଡ଼ି ତାର ଗଡ଼ ବୋଲି କହୁଥିଲା, ସେ ବିଜେଡ଼ି ଗଡ଼ ଭିତରେ ଆଜି ବିଜେପି ଧସେଇକି ବସିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଚିକିଟିର ପରିବର୍ତ୍ତନ ନାରା ଦେଇକି ବିଜେପି ଆଗକୁ ଚାଲିଛି, ତାହା ନିଶ୍ଚିତ ଭାବରେ ଜଳ ଜଳ ହେଇକି ଦୁଶ୍ଚି, ନିଶ୍ଚିତ ଭାବରେ ଚିକିଟିରେ 2024 ପରିବର୍ତ୍ତନ ହେବ। ମୁଁ ସାର୍ ବାଲାଜୀ ପଣ୍ଡା କନେରେଡ଼ା। ହଁ ସାର୍, ଆଜି ଆମେ 20 ପରିବାର ବିଜେଡ଼ିରେ ଅତିଷ୍ଠିତ ହୋଇ ଆମେ ଆଉ ମାନେ ଗାଁର ସବୁ ଇଏ କରିକି ଆମେ ମନୁ ବାବୁଙ୍କୁ ଡାକିକି, ଭାରତୀୟ ଜନତା ପାର୍ଟିର ଯିଏ ଆମର ମୌଡ଼ମଣି ମନୁ ଦେନଚନ୍ଦ୍ର ଗାଁକୁ ଡାକି ସ୍ୱାଗତ ଜଣାଇ। ବିଜେପିର ଏମିତି କ'ଣ ଦେଖିଲେ ଯେ ଯାଇକି ବିଜେପିରେ ଯୋଗ ଦେଲେ? ନା, ଆମେ ଶାନ୍ତି ଦେଖିଲୁ ବିଜେପିରେ, ଖାଲି ଶାନ୍ତି ପାଇଁ ଆମେ ବିଜେପିରେ ଯୋଗ ଦେଲୁ। ଶାନ୍ତି ପ୍ରଗତି ତାର ଯେଉଁ ଉନ୍ନୟନମୂଳକ ଯେଉଁ ନରେନ୍ଦ୍ର ମୋଦିଙ୍କର ଭାରତ ବର୍ଷରେ ଯେଉଁ ଆମର ସ୍ଥାନୀୟ ନେତା ଯେ ମନୋରଞ୍ଜନ ଧ୍ୟାନଚାନ୍ଦ୍ରା ତାଙ୍କର ଯେଉଁ ପ୍ରଗତି, ତାଙ୍କର ଯେଉଁ ଲୋକଙ୍କର ଅନୁଦାନ, ଯେଉଁ କୌଣସି ଗୋଟେ ମେଡ଼ିକାଲରେ ପେସେଣ୍ଟ ପଡ଼ିଲା ସାର୍, ଆଜି ବ୍ଲଡ୍ 3 ଲୋଡ଼ା ଯାଆନ୍ତୁ ସେଠିକି, ସେତିକି ସେ ସାର୍ଙ୍କର ଅବଦାନ, ଯେଉଁ ଅନୁଦାନ, ଯେ ସାର୍ଙ୍କର ଯେଉଁ ମାନେ ଉନ୍ନୟନ ଗଠନମୂଳକ ସଂଗଠନ, ସେଥିଯୋଗୁଁ ଆମେ ବିଜେପିରେ ଯୋଗ ଦେଲୁ ସାର୍। ଧନ୍ୟବାଦ।